କ'ଣ ଆପଣମାନେ ଜାଣିଛନ୍ତି କି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା ଦିନେ ବ୍ରିଟିଶ ଅଧୀନରେ? କାହିଁକି ଆର୍ବିଆଇକୁ କୁହାଯାଏ ବ୍ୟାଙ୍କମାନଙ୍କର ବ୍ୟାଙ୍କ ବୋଲି? ଭାରତୀୟ ମୁଦ୍ରାରେ କାହିଁକି ରହିଥାଏ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ଓ କ'ଣ ରହିଛି ଏହାର ମହତ୍ତ୍ୱ? ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ welcome କରୁଛି ଗ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଏଜୁକେସନାଲ୍, ନଲେଜେବଲ୍ ଏବଂ କରେଣ୍ଟ ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। 1919ରେ ଭାରତରେ ଗଢ଼ି ଉଠିଥିଲା କେତେକ ପ୍ରାଇଭେଟ୍ ବ୍ୟାଙ୍କ, ଯେଉଁ ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକ ନିଜର ଫାଇଦା ନିମନ୍ତେ ତିଆରି କରିଥିଲେ ନିର୍ଦ୍ଦିଷ୍ଟ ବା ଭିନ୍ନ ଭିନ୍ନ ନୀତି ଓ ନିୟମ, ଯାହାଫଳରେ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ନିୟମ ଡୋରିରେ ବାନ୍ଧିବା ନିମନ୍ତେ ତତ୍କାଳୀନ ବ୍ରିଟିଶ ସରକାର 1920 ମସିହାରେ ପ୍ରସ୍ତୁତ କରିଥିଲେ ଏକ କମିଶନ, ଯାହାର ନାମ ଥିଲା ହିଲ୍ଟନ୍ ୟଙ୍ଗ କମିଶନ। 1926ରେ ହିଲ୍ଟନ୍ ୟଙ୍ଗ କମିଶନ ନିଜର ସୁପାରିଶ ରିପୋର୍ଟକୁ ଦାଖଲ କରିଥିଲା ବ୍ରିଟିଶ ସରକାରଙ୍କ ପାଖରେ। ଏହି ରିପୋର୍ଟକୁ ଆଧାର କରି ବ୍ରିଟିଶ ପାର୍ଲାମେଣ୍ଟ 1934 ମସିହାରେ ପ୍ରସ୍ତୁତ କଲା ଆର୍ବିଆଇ ଆକ୍ଟ, ଯେଉଁ ଆକ୍ଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଠନ ସମ୍ପର୍କୀୟ ସମସ୍ତ କାର୍ଯ୍ୟାବଳୀ ଓ ନୀତି ନିୟମ ଗୁଡ଼ିକ ଲିପିବଦ୍ଧ ଥିଲା। 1919ରେ ଭାରତରେ ଗଠିତ ହୋଇଥିବା ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକର ପରିଚାଳନା ନିମନ୍ତେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପ୍ରତିଷ୍ଠା କରାଯାଇଥିବା ହେତୁ ଏହାକୁ ବ୍ୟାଙ୍କର୍ସ ବ୍ୟାଙ୍କ ବା ବ୍ୟାଙ୍କମାନଙ୍କର ବ୍ୟାଙ୍କ ବୋଲି କୁହାଯାଏ। ଇଂରେଜମାନଙ୍କ ସମୟରେ ତିଆରି ହୋଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଜାନୁଆରୀ 1947 ମସିହାରେ ଭାରତ ସରକାରଙ୍କ ଅଧୀନକୁ ଆସିଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ନିର୍ବାହୀ ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି କରାଯାଇଥାଏ ଜଣେ ଗଭର୍ଣ୍ଣରକୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶ ପାଇଁ ପ୍ରସ୍ତୁତ କରିଥାଏ କାଗଜ ଟଙ୍କା, ଯେଉଁ କାଗଜ ଟଙ୍କାରେ ରହିଥାଏ ଗଭର୍ଣ୍ଣରଙ୍କ ପୂର୍ଣ୍ଣ ହସ୍ତାକ୍ଷର। କାଗଜ ଟଙ୍କାରେ ଗଭର୍ଣ୍ଣରଙ୍କର ପୂର୍ଣ୍ଣ ହସ୍ତାକ୍ଷର ରହିବାର ଅର୍ଥ ଭାରତ ସରକାରଙ୍କ ତରଫରୁ ଏକ ପ୍ରମାଣପତ୍ର, ଯାହାଦ୍ୱାରା ସାଧାରଣ କାଗଜରେ ପ୍ରସ୍ତୁତ ନୋଟଟି ମୂଲ୍ୟଯୁକ୍ତ ହୋଇଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା କୋଲକାତାଠାରେ, କିନ୍ତୁ ଯାହାକୁ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ କରାଯାଇଥିଲା ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇକୁ। 1938 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରଥମ କରି ପ୍ରସ୍ତୁତ କରାଯାଇଥିଲା 5000 ଓ 10,000 ଟଙ୍କାର କାଗଜ ଟଙ୍କା, ଯାହାକୁ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଥିଲା। ଆର୍ବିଆଇର ପ୍ରଥମ ଗଭର୍ଣ୍ଣର ଥିଲେ ଓସବାର୍ନ ସ୍ମିଥ୍। ବର୍ତ୍ତମାନ ଆର୍ବିଆଇର 25ତମ ଗଭର୍ଣ୍ଣର ଭାବେ କାର୍ଯ୍ୟରତ ଅଛନ୍ତି ଶକ୍ତିକାନ୍ତ ଦାସ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 1982 ମସିହାରୁ 1985 ମସିହା ମଧ୍ୟରେ ଆର୍ବିଆଇର ଗଭର୍ଣ୍ଣର କାର୍ଯ୍ୟ ଶେଷ କରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ଆଉ ଗର୍ବରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର।